ସମ୍ପତ୍ତି ଦେଖି ଆଖି ଟେରା। ରେଳବାଇର ପୂର୍ବତନ ଅଫିସର ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍। ମିଳିଲା 1,57,00,000 ନଗଦ, 17 କିଲୋଗ୍ରାମ ସୁନା ଏବଂ ଗହଣା ଜବତ। ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ଅଛି 2,50,00,000 ଟଙ୍କା। ଓଡ଼ିଶା ଆସୁଛି ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ। ବାଲେଶ୍ୱରରୁ ଆସିଲା ଚିତ୍ର, 3ଟି ବଡ଼ କଣ୍ଟେନରରେ ଖଣ୍ଡ କରି କୋଲକାତାରୁ ଆସୁଛି ଭୁବନେଶ୍ୱର। ସରଳ ହେଲା ୟୁନିଫର୍ମ ପଲିସି। ମହାପ୍ରଭୁଙ୍କ ଜମି ଭୋଗ ଦଖଲରେ ଥିବା ପ୍ରଜା ଏଣିକି ନିଜ ନାଁରେ କରିପାରିବେ ମାଲିକାନା। ପଟ୍ଟା ପାଇଁ 90 ଦିନ ଭିତରେ ହେବ ଟଙ୍କା ପୈଠ। ଲ୍ୟାଣ୍ଡ କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି, ଅନୁମୋଦନ ପରେ ଯିବ ଆଇନ ବିଭାଗ। BSKY କାର୍ଡ ଜାଲିଆତି ମାମଲା। କଟକ ସାଉଥ୍ ପଏଣ୍ଟ ହସ୍ପିଟାଲରେ 1.5 କୋଟି ଟଙ୍କା ଫ୍ରିଜ୍। ହସ୍ପିଟାଲରେ ବୁଲିଲା ବୋଲ୍ଡୋଜର, ବେଆଇନ ଜବରଦଖଲ ଉଚ୍ଛେଦ। ଘଟଣାରେ ମାଲିକଙ୍କ ସମେତ 5 ଗିରଫ। କେନ୍ଦୁଝର ଜିଲ୍ଲା ପ୍ରଶାସନର ପ୍ରଶଂସନୀୟ ପ୍ରୟାସ। ପରିତ୍ୟକ୍ତ ହାଡ଼ବନ୍ଧ ପୋଖରୀକୁ ମିଳିଲା ନୂଆ ରୂପ। ସୁସଜ୍ଜିତ ଆଲୋକମାଳା, ଖୋଲା ଜିମ୍, ପିଲାଙ୍କ ପାଇଁ ପାର୍କ, ମନକୁ କରୁଛି ଆନନ୍ଦିତ।